କରୁଣ ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ଆମେ ଉନ୍ନତିର ଶିଖର ଛୁଇଁଛେ ବୋଲି କହୁଛେ, କିନ୍ତୁ ଏ କି ପ୍ରକାରର ଉନ୍ନତି ଟିକେ କୁହନ୍ତୁ ତ? ଏବେ ବି ନଈ ନାଳ ପାରି ହେବାକୁ ପଡୁଛି ଖଟିଆରେ, ତା ବି ପୁଣି ରୋଗୀଙ୍କୁ ଧରି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଆମରି ଓଡ଼ିଶାର। ଏଠି ରୋଗୀକୁ ଡାକ୍ତରଖାନା ନେବା ପର୍ଯ୍ୟନ୍ତ, ପହଞ୍ଚାଇବା ପର୍ଯ୍ୟନ୍ତ ନାହିଁ ଗାଡ଼ିର ବ୍ୟବସ୍ଥା, ନାହିଁ ଅଛି ରାସ୍ତାର ବ୍ୟବସ୍ଥା। ଦେଖୁନାହାନ୍ତି, ଏ ଭସା ପାଣିକୁ ଦେଖିଲେ ଡର ଲାଗୁଛି, କିନ୍ତୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ହଁ ଆଜ୍ଞା, ରୋଗୀକୁ ଏଭଳି ଦାରୁଣ ଦୃଶ୍ୟ କଣ ଆପଣମାନେ କୋଉଠି ଦେଖିଥିବେ କି ଆଜ୍ଞା? ନାଇଁ ନା, ଏ ହେଉଛି ଓଡ଼ିଶାର ଚିତ୍ର, ଯୋଉଠି ଆମେ ବାରମ୍ବାର କହୁଛେ ସ୍ୱାସ୍ଥ୍ୟ ଶିକ୍ଷାକୁ ଆମେ ଉନ୍ନତି କରାଉଛେ। ତେବେ ଇଏ ହେଉଛି ଏକ ଉନ୍ନତର ପ୍ରଥମ ଫର୍ଦ୍ଦ, ଯାହା ଆପଣମାନେ ଦେଖୁଛନ୍ତି। ଭସା ପାଣିକୁ ଦେଖିଲେ କେହି ପାଦ ରଖିବା ପାଇଁ ଭୟ କରିବେ, କିନ୍ତୁ ଏଠି ରୋଗୀକୁ ନିଆଯାଉଛି, ତା ବି ପୁଣି ନାଳ ପାର ହୋଇ, ତା ବି ପୁଣି ହସ୍ପିଟାଲରେ ଯାଇ ପହଞ୍ଚାଯିବ ଆଉ ରୋଗୀ ଚିକିତ୍ସିତ ହେବେ। ଏ କଥା କହିବା ବେଳକୁ ଏମିତି ଲାଗୁଛି ସତେ ଯେମିତି ଆମେ ଉନ୍ନତିର ଶିଖର ନୁହେଁ, ଆମେ ଉନ୍ନତି କଣ ଆଜି ପର୍ଯ୍ୟନ୍ତ ବୁଝିନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋଇଡାରୁ ଆସିଛି ଏଭଳି ଏକ ଦୃଶ୍ୟ, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ବଢିଲା ନାଳକୁ ଖଟିଆ ଭରସା ବର୍ତ୍ତମାନ ସାଜିଛି। ଗୁରୁତର ରୋଗୀଟିକୁ ଖଟିଆରେ ଶୁଆଇ ବଢିଲା ନାଳକୁ ପାର କରୁଛନ୍ତି ଏବେ ଗ୍ରାମବାସୀମାନେ। ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଟିକେ ଭଲ ଭାବରେ ଦେଖନ୍ତୁ। ଆଶା କରୁଛୁ ଏ ଦୃଶ୍ୟ ଯଦି ସରକାରଙ୍କ ନିକଟରେ କିମ୍ବା ପ୍ରଶାସନଙ୍କ ନିକଟରେ ପହଞ୍ଚେ, ତୁରନ୍ତ କୋଇଡାର ଅଞ୍ଚଳବାସୀମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ, ରାସ୍ତାଘାଟର ଭଲ ବନ୍ଦୋବସ୍ତ କରାଯାଉ। ଆମେ ଆଶା କରିବୁ ନିଶ୍ଚିନ୍ତ ରୂପରେ ଏ ଖବରଟି ଯାହାଙ୍କ ନିକଟରେ ପହଞ୍ଚିବା କଥା ନିଶ୍ଚିନ୍ତ ପହଞ୍ଚିବ। Bureau report, Kalinga plus.